ନମସ୍କାର ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ଆଜି ଆମେ ପ୍ରସ୍ତୁତ କରିବା ସପୁରୀ ଜୁସ୍ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ସପୁରୀ ଜୁସ୍ ପ୍ରସ୍ତୁତ କରିବା ବହୁତ ସହଜ ଏଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି ମୁଁ ଗୋଟିଏ ହାଫ୍ କେଜି ସପୁରୀକୁ ଭଲ ଭାବରେ ଚୋପା ଛଡ଼ାଇ ନେଇ ଏହିପରି କାଟି ନେଇଛି ଛଅଟି ଆଇସ୍କ୍ୟୁବ୍ ନେଇଛି ଚିନି ନେଇଛି ଦୁଇ ବଡ଼ ଚାମଚ ଅଳ୍ପ ଆଲମଣ୍ଡକୁ ଏହିପରି ସ୍ଲାଇସ୍ କରି କାଟି ନେଇଛି ଓ ଗୋଟିଏ ଚାମଚ ବ୍ଲାକ୍ ସଲ୍ଟ ନେଇଛି ପ୍ରଥମେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଓ ସେଥିରେ କାଟିକି ରଖିଥିବା ସପୁରୀକୁ ଅଜାଡ଼ି ନେବା ସେଥିରେ ନେଇଥିବା ଆଇସ୍କ୍ୟୁବ୍କୁ ଆଡ଼୍ କରିନେବା ଓ ଚିନିକୁ ଆଡ଼ କରି ନେବା ଚିନି ଆପଣ ଏଠି ସ୍ୱାଦ ହିସାବରେ ନିଅନ୍ତୁ ବର୍ତ୍ତମାନ ଏହାକୁ ଭଲ ଭାବରେ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା ଏହିପରି ଭାବରେ ବର୍ତ୍ତମାନ ଆମେ ଏହାକୁ ଛାଣି ନେବା ସେଥିପାଇଁ ମୁଁ ଏଠି ଗୋଟିଏ ଡିସ୍ ଉପରେ ଗୋଟିଏ ଷ୍ଟ୍ରେନରକୁ ରଖି ନେଇଛି ଏହାଦ୍ୱାରା ଆମେ ଗ୍ରାଇଣ୍ଡ କରି ରଖିଥିବା ସପୁରୀ ରସକୁ ଏହିପରି ଛାଣି ନେବା ଓ ଏଥିରେ ଥିବା ଖଦଡ଼ା ଅଂଶକୁ ବାହାର କରିନେବା ଏହିପରି ଭାବରେ ବର୍ତ୍ତମାନ ଆମେ ସେଥିରେ ନେଇଥିବା ବ୍ଲାକ୍ ସଲ୍ଟକୁ ଆଡ଼ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରି ନେବା ବର୍ତ୍ତମାନ ଆମର ସପୁରୀ ଜୁସ୍ ପ୍ରସ୍ତୁତ ହୋଇଯାଇଛି ଏହାକୁ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା ମୁଁ ଏଠି ତିନୋଟି ସର୍ଭିଙ୍ଗ୍ ଗ୍ଲାସ୍ ନେଇଯାଇଛି ସେଥିରେ ଗ୍ରାଇଣ୍ଡ କରି ରଖିଥିବା ସପୁରୀ ଜୁସ୍କୁ ଅଜାଡ଼ି ନେବା এহা পূর্বু মু মো চ্যানেল বিভিন্ন প্রকার সিজেনার ফলর জুস রেপি অলরেডি অপলোড করে সারি আপনার যদি সেই রেসিপি চেক করে নাহলে মুার লিঙ্ক ডিসক্রিপশন বকসরেদি আপনার চাইলে সেই রেপিগুড়ি মধ্যে ফলো বর্তমান আমি এ উপরে কাটিকি রক্ষি আলমন্ডক এইপরি গার্নিশ করে নোট ছোট সপুরি স্লাইস দ্বারা এইপর গার্নিশ করে নদারা আউট টেমটিং দেখ বর্তমানে এ প্রস্তুত হয়ে যাই ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ନିଅନ୍ତୁ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ ସେପର୍ଯ୍ୟନ୍ତ ବାଏ ବାଏ ଥ୍ୟାଙ୍କ୍ସ ଫର୍ ୱାଚିଂ ଜୟ ଜଗନ୍ନାଥ